ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଏଇ ଏମ୍ଏନ୍ ଟେକ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଏଇ ଏବେ ଏବେ ଆସିଲା ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କାକୁ ନେଇ ଗୋଟିଏ ବହୁତ ବଡ଼ ଖବର। ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କାକୁ ନେଇ ଆସିଲା ବଡ଼ ଖବର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। ମିଳିବାକୁ ଯାଉଛି ତୃତୀୟ କିସ୍ତି ସୁଭଦ୍ରା ଟଙ୍କା। ରାଜ୍ୟର ସମସ୍ତ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ଏହି ଦିନ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର 5000 ଟଙ୍କା। ହେଲେ କେଉଁ ଦିନ ମିଳିବ ତୃତୀୟ କିସ୍ତି ସୁଭଦ୍ରା ଟଙ୍କା ଏବଂ କେତେବେଳେ ଜାରି ହେବ, କ'ଣ ରହିଛି ଅପଡେଟ୍, ଆଜିର ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଅପଡେଟ୍ଟି ଜାଣିବା। ତ ଭିଡ଼ିଓଟିକୁ ସ୍କିପ୍ ନକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅପଡେଟ୍ଟି କ'ଣ ରହିଛି ଜାଣିପାରିବେ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କାକୁ ନେଇ ଅପଡେଟ୍ଟି ଆସିଛି। ସରକାର ସୂଚନା ଦେଇଛନ୍ତି ଯେ ଯେଉଁ ଝିଅମାନଙ୍କୁ 21 ବର୍ଷ କମ୍ପ୍ଲିଟ୍ ହୋଇଗଲା, ସେମାନେ ମଧ୍ୟ ସୁଭଦ୍ରା ଯୋଜନାରେ ନୂଆ ଆବେଦନ କରିପାରିବେ। ସେଥିପାଇଁ ସରକାର ଆଗାମୀ ଦିନରେ ଏକ ବିଶେଷ ବ୍ୟବସ୍ଥା କରିପାରନ୍ତି। ପୋର୍ଟାଲ ମଧ୍ୟ ଖୋଲିଗଲାଣି, କିନ୍ତୁ ପୋର୍ଟାଲ ଖୋଲିବାରେ କିଛି ସମସ୍ୟା ଦେଖାଦେଉଛି। ଏଥିପାଇଁ ବୋଲି ସରକାର କାର୍ଯ୍ୟ କରୁଛନ୍ତି। ପୂର୍ବରୁ ସରକାର ସୂଚନା ଦେଇଛନ୍ତି ଯେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ରାକ୍ଷୀ ପୂର୍ଣ୍ଣିମା ଦିନ ଖାତାକୁ ଯିବ। କିନ୍ତୁ ବର୍ତ୍ତମାନ ସମୟରେ ଏକ ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ମୋଦି ସରକାର ଜୁନ୍ 18 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏହି ତାଙ୍କ ଗସ୍ତ ଅବସରରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଆସିବ। ତ ଦର୍ଶକ ବନ୍ଧୁ, ଜୁନ୍ 18 ତାରିଖରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର 5000 ଟଙ୍କା ମିଳିବାର ଅଧିକ ସମ୍ଭାବନା ରହିଛି। ତ ଏଇଟା ଥିଲା ଅପଡେଟ୍, ଯାହା ମୁଁ ଆପଣଙ୍କୁ ଜଣେଇଦେଲି। ତ ଏହିପରି ଅନେକ ଗୁଡ଼ିଏ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।